ଡ୍ରେନ୍ରେ ଭାସିଗଲା 11 ବର୍ଷର ଛାତ୍ର। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀନିଶ ସାହି 14 ନମ୍ବର ଗଳିରେ 11 ବର୍ଷର ଛାତ୍ର ସାଇରାମ ପାତ୍ର ନାଳରେ ଭାସି ଯାଇଛି। ଟ୍ୟୁସନ୍ ସାରି ଘରକୁ ଆସିବା ପରେ ସାଇକେଲ ଧରି ଘରୁ ବାହାରକୁ ଯିବାବେଳେ ନାଳରେ ଖସିପଡ଼ି ଭାସିଯାଇଛି। ପ୍ରଥମେ ସେ ଚଳାଉଥିବା ସାଇକେଲଟିକୁ ଉଦ୍ଧାର କରାଯାଇଥିବା ବେଳେ ଛାତ୍ରର ପତ୍ତା ମିଳିନଥିଲା। ତେବେ ଦୀର୍ଘ 5 ଘଣ୍ଟା ପରେ ପିଲାଟିର ମୃତଦେହ ଡ୍ରେନ୍ର ପଙ୍କ ଭିତରୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ବ୍ରହ୍ମପୁରରେ ପ୍ରବଳ ବର୍ଷା ଯୋଗୁଁ ମୁକୁଳା ଡ୍ରେନ୍ରେ ପ୍ରବଳ ପାଣି ଯାଉଥିଲା। ଏବେ ଏ ଘଟଣା ପରେ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି ସହରର ଏକାଧିକ ସ୍ଥାନରେ ଏଭଳି ମୁକୁଳା ଡ୍ରେନ୍ ପଡ଼ି ରହିଛି ବୋଲି ପ୍ରଶ୍ନ ଉଠିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।